हेलो सांग माने नमस्कार जय जगन्नाथ। चलो टे जा गुहाल आड़े किए कौन कर देखी आसवा। ये तो आगे छाबली पघा का सब खाईदेला ये सब जितेटा पघा लुणी ये सब खाईदेला काली काली जा गुहाल ये टिकली ये शिव। चलो जी माँ এটা কেতে କ୍ଷୀର ଦିଏ ମା? এটা 10 লিটার তেল। କେତେ ଦିନ ଦେଖ ଦିନ 11:30 ଟାଇମ୍ ହେଲା ଯେମିତି ମୁଁ କୁଟା ଭାଡ଼ିକି ଆସିଥିଲି କୁଟା ନେବା ପାଇଁ ଗାଈମାନଙ୍କୁ ଦେବା ପାଇଁ ଯେଉଁ ଗାଈ ବନ୍ଧା ହେଇଥିଲା। ମୁଁ ଏତେ ସାରା କୁଟା ନେଇକି ଯାଉଛି ଯେ ମୁଁ ନିଜ ମୁହଁ ନିଜେ ବି ଦେଖିପାରୁନି। ତାପରେ କୁଟାକୁ ମୁଁ ରଖିଦେଇକି ସମସ୍ତଙ୍କୁ କୁଟା ଦେବାରେ ଲାଗି ପଡ଼ିଲି। ଦେଖନ୍ତୁ ସମସ୍ତେ କେମିତି କୁଟା ଖାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ଏପଟେ ଗୋବର ପକେଇବାକୁ ଆଉ ଏପଟେ ଖରିକିବାକୁ ପଳେଇ ଆସିଲି। ଆମର ଗୋଟେ କୁଣ୍ଡ କରାଯାଇଥିଲା ସେଥିରେ ପାଣି ଦେଲି, ଟିକେ ଖେଳିଦେଲି ସେ ପାଣିରେ। ଏଇଟା ଆମ ପଣସ ଗଛ ଦେଖ। ତାପରେ ମୁଁ ରାକ୍ଷସ ଏଇଠି ଖାଉଛି ହର୍ଲିକ୍ସ। କେତେ ସୁନ୍ଦର ପବନ ବହୁଛି ଦେଖ, ଏତେ ସୁନ୍ଦର ଦେଖାଯାଉଛି ପବନ ଦେଉଛି ଯେ। ତାପରେ ସନ୍ଧ୍ୟା ହେଲା, ମୁଁ ଗଛ ଗାରେ ଭଲସେ ପାଣି ଦେଲି। ଏତେ ସୁନ୍ଦର ହେଲାଣି ଗଛ ଗା ଦେଖ, ଏତେ ସାରା ମୁଁ ଗଛ ଲଗେଇଛି। ଏଇଟା ଗୋଟେ ମୁଁ ଗେଣ୍ଡୁ ଗଛ ଲଗେଇଛି, ଏତେ ସୁନ୍ଦର ଦେଖାଯାଉଛି ଫୁଲଟା। ସେତିକିକୁ ଆମ ନନ୍ଦୀ ଆସିଗଲା। ତାପରେ ବାପାଙ୍କ ସହ ଯାଇକି ମୁଁ ନନ୍ଦିନୀକୁ ବାନ୍ଧିଦେଲି। ତାପରେ ଟିକିଲିକି ନେଲି କ୍ଷୀର ଦୁହିଁବା ପାଇଁ। ଏତିକିକୁ ବାଏ ବାଏ।